ମଧୁବାବୁ ପେନସନ ଯୋଜନାରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ସମସ୍ତଙ୍କୁ ଭତ୍ତା ମିଳିବ 3,000 ଟଙ୍କା। ଏନେଇ ଚଳିତ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇପାରେ। ଚଳିତ ବଜେଟ୍ ଅଧିବେଶନରେ 3,000 ଟଙ୍କା ଭତ୍ତା ବଢ଼ାଇବା ପାଇଁ ସରକାର ଏବେ ଚିନ୍ତା କଲେଣି। କାରଣ 3,500 ଟଙ୍କା ଭତ୍ତା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବା ପରେ 60 ବର୍ଷଙ୍କ ଲୋକଙ୍କ ମଧ୍ୟରେ ବହୁତ ଆଲୋଡ଼ନ ଖେଳିଯାଇଛି ଏବଂ ସେମାନେ ସରକାରଙ୍କୁ ଧିକ୍କାର ବୋଲି କହୁଛନ୍ତି। ଆଗାମୀ ପଞ୍ଚାୟତ ଇଲେକ୍ସନରେ ବିଜେପିକୁ ହାରିଯିବାର ଭୟ ଘାରିଛି, ଯାହା ନେଇ ବୃଦ୍ଧବୃଦ୍ଧାଙ୍କ ଉପରେ ପୂର୍ବରୁ 3,000 ଟଙ୍କା ଭତ୍ତା ଦେଇ ସେମାନଙ୍କ ମନ ଜିତିବ ବିଜେପି। ତେବେ ଆଗକୁ ଶୀତକାଳୀନ ଅଧିବେଶନରେ ଏହି ନିଷ୍ପତ୍ତି ହୋଇପାରେ। ଚଳିତ ଫେବୃଆରୀ ବଜେଟରେ ଭତ୍ତା 3,000 ଟଙ୍କା ସମସ୍ତଙ୍କର ବୃଦ୍ଧି ହେବ ବୋଲି ମଧ୍ୟ କୁହାଯାଉଛି। ଏନେଇ କୌଣସି ସରକାରୀ ତରଫରୁ ଆନୁଷ୍ଠାନିକ ଭାବରେ ଘୋଷଣା ନ ହୋଇଥିଲେ ମଧ୍ୟ ବିଭିନ୍ନ ସଂଗଠନ ଜରିଆରେ ସୂଚନା ଆସୁଛି ଯେ ସରକାର ଭତ୍ତାକୁ ବଢ଼େଇ 1,000ରୁ 3,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ ଏବଂ ତୁରନ୍ତ ଏହି 2 ମାସ ଭିତରେ ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯିବ। 3,500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିସାରିବା ପରେ ଏବେ 60 ବର୍ଷ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସରକାର ଉପରେ ନିଜର ଆକ୍ରୋଶ ଭରା କଣ୍ଠରେ କହୁଛନ୍ତି, ମୋହନ ମାଝୀ ଚଳିତ ନିର୍ବାଚନରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ରକ୍ଷା କରିପାରିନାହାନ୍ତି। ଭତ୍ତା ଦେବା ବେଳେ କେବଳ 80 ବର୍ଷର ଲୋକମାନଙ୍କୁ କହିନଥିଲେ, ସେ କହିଥିଲେ ଯେ ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯିବ। ତେବେ ପୁଣି କ'ଣ ପାଇଁ ମୋହନ ମାଝୀଜୀଙ୍କ କଥାରୁ ଉଠି ଭତ୍ତା କେବଳ 80 ବର୍ଷର ଲୋକମାନଙ୍କୁ ହିଁ ପ୍ରଦାନ କରିଛନ୍ତି? ଏହାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଏବେ ଭତ୍ତା 3,000 ଟଙ୍କା ବୃଦ୍ଧି ହେବାକୁ ନେଇ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି ହୋଇଛି।